ହାଇ ପିଲାମାନେ, ଆସନ୍ତା କାଲି ଆପଣଙ୍କର ମାଟ୍ରିକ୍ର ରେଜଲ୍ଟ ଆସିବାକୁ ଯାଉଛି। ମୁଁ ଦେଖୁଛି ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ସେମାନଙ୍କର ଏକ୍ଜାମ୍ ଭଲ ହୋଇନି। 100%ରୁ 70% ପିଲାଙ୍କର ଏକ୍ଜାମ୍ ଭଲ ହୋଇଛି, ଆଉ 30% ପିଲାଙ୍କର ଏକ୍ଜାମ୍ ଭଲ ହୋଇନି। ସେମାନଙ୍କ ଦେହ ଖରାପ ହେଉ, କିମ୍ବା ସେମାନେ ଭଲସେ ପ୍ରିପାରେସନ୍ କରିପାରିନାହାନ୍ତି, କିମ୍ବା କୋଚିଂ ପାଇନାହାନ୍ତି, ସେମାନଙ୍କର ଏକ୍ଜାମ୍ ଭଲ ହୋଇନି ବହୁତ ସାରା ପିଲା କମେଣ୍ଟ କରୁଛନ୍ତି। ଦେଖନ୍ତୁ ଟେନସନ୍ ଭିତରେ ଅଛନ୍ତି, ସାର୍ ମୁଁ ଏକ୍ଜାମ୍ ଭଲ ହୋଇନି, ଆମ ମୋତେ ଘରେ ଗାଳି କରିବି, ରେଜଲ୍ଟ ଆସିଲା ପରେ ମୁଁ କ'ଣ କରିବି, ଏସା କରିଦେବି, ତେସା କରିଦେବି, ଏମିତି ବହୁତ ସାରା ପିଲାମାନେ କହୁଛନ୍ତି। ଟେନସନ୍ ନେବାର ନାହିଁ, ଆମେ ମାଟ୍ରିକ୍ର ମାର୍କକୁ ନେଇ ସ୍ୱର୍ଗକୁ ପଳାଇବାନି। ଯଦି ଆପଣଙ୍କର ମାଟ୍ରିକ୍ରେ ଖରାପ ହୋଇ, ଧରନ୍ତୁ ଆମ ମୋର ମାଟ୍ରିକ୍ରେ ଖରାପ ହୋଇଛି, ମୋର ତ ଆଗକୁ +2 ଅଛି, +3 ଅଛି, ଯେକୌଣସି ଲାଇନ୍ରେ ମୁଁ ଯଦି କ୍ୟାରିୟର୍ ବନେଇ ପାରିବ, ମୋର ମାଟ୍ରିକ୍ ଖରାପ ହେଲା। ଯଦି ପିଲାମାନେ କମେଣ୍ଟ ମାରି କହୁଛନ୍ତି କିମ୍ବା ତୋର ମାଟ୍ରିକ୍ ଖରାପ ହେଲା, ତାଙ୍କୁ କହିବେ ନାହିଁ ହଁ ମୋର ମାଟ୍ରିକ୍ ଖରାପ ହେଲା, କିନ୍ତୁ +2 +3ରେ ତୋତେ ଭଲ ରେଜଲ୍ଟ କରିକି ଦେଖେଇଦେବି। ଟାର୍ଗେଟ୍ କରି ନିଜ କନଫିଡେନ୍ସ ସହକାରେ କହିବେ, କୌଣସି ଭୁଲ ଷ୍ଟେପ୍ ନେବେ ନାହିଁ, ଘରେ ଗାଳି କରିବେ, ଯେହେତୁ ଆମେ ପାଠ ପଢ଼ିନେ, ରେଜଲ୍ଟ ଖରାପ କରିଛେ, ଘରେ ଗାଳି କରିବେ, କିନ୍ତୁ ତାହାକୁ ସହିକି ଆଗକୁ ବଢ଼ିବା, ଭଲ ମାର୍କ ଆଣିବା। ଯଦି ଆପଣମାନେ ଭଲ ଲେଖିଛନ୍ତି, ନିଜ ଉପରେ କନଫର୍ମ ଅଛି, କନଫିଡେନ୍ସ ଅଛି, ମୁଁ ଭଲ ଲେଖିଛି, ମୋର ଭଲ ମାର୍କ ଆସିନି, ଆପଣ ରିଚେକିଂ ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ, ରିଚେକିଂ ମଧ୍ୟ କରିପାରିବେ, କିନ୍ତୁ କୌଣସି ଭୁଲ ଷ୍ଟେପ୍ ନେବେ ନାହିଁ। ତା ପୂର୍ବରୁ ଆପଣମାନେ ନିଜେ ଭଲସେରେ ଥଣ୍ଡା ମଣ୍ଡରେ ଭାବିବେ, ମାଟ୍ରିକ୍ ମାର୍କ ନେଇ ଆପଣ ସ୍ୱର୍ଗକୁ ଯାଇପାରିବେନି, କିମ୍ବା ଭଲ ଭଲ ଜବ୍ କରିପାରିବେ ନାହିଁ। ଯଦି ମାଟ୍ରିକ୍ରେ ଖରାପ ହୋଇଛି, ଆପଣମାନେ +2 +3ରେ ଭଲ ରେଜଲ୍ଟ କରିକି ଭଲ ଜବ୍ କରିପାରିବେ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍, ସବୁ କ୍ଷେତ୍ରରେ ଆପଣ ଯାଇପାରିବେ। +2 +3 ଉପରେ ବେଶୀ ଡିପେଣ୍ଡ କରିବ, ସେଥିପାଇଁ ୱରିଡ଼ ହେବାର ନାହିଁ, ବିନ୍ଦାସ ସହକାରେ ରାତିରେ ଶୁଅନ୍ତୁ, କାଲି ଯାହା ବି ରେଜଲ୍ଟ ଆସିବ ନିହାତି ଜଣେଇବେ।